ಚೈತನ್ಯದೇವಂ ಶ್ರೀರಾಧಾ ಕೃಷ್ಣ ಪಾದಾನ ಸಹಗಣಲಂಕಾ ಶ್ರೀ ವಿಶಾಖಾನಿತಾಂಶ್ಚ ಆಜಾನುಲಂಬಿತ ಭುಜೌ ಕನಕಾವದಾತೌ ಮುನ್ನಿನ ಮಧ್ಯೆ
ಅಮೃತ ಬರ್ಷಿಣಿ ಭಗವತಿ ಅಷ್ಟಾದಶಾಧ್ಯಾಯಿನಿ ಅಂಬ ತ್ವಾನುಸಂದಧಾಮಿ ಭಗವತ ಗೀತೆ ಭಗವದ್ವೇಷಿಣಿ ನಮಸ್ತು ತೇ ವ್ಯಾಸ ವಿಶಾಳ ಬುದ್ಧೆ ಉಲ್ಲಾರ ಬಿಂದಾಯತ ಪತ್ರ ನೇತ್ರ ಜೇನ ತ್ವಯಾ ಭಾರತ ತೈಲಪೂರ್ಣ ಪ್ರಜ್ವಾಳಿತೋ ಜ್ಞಾನಮಯ ಪ್ರದೀಪ ಪ್ರಪನ್ನ ಪಾರಿಜಾತಾಯ ಸ್ತೋತ್ರನೇತ್ರೈಕಪಾಣಯೇ ಜ್ಞಾನಮುದ್ರಾಯ ಕೃಷ್ಣಾಯ ಗೀತಾಮೃತತುಹೆ ನಮಃ ಸರ್ವೋಪನಿಷದ ಕಾವೋ ಗೋಪಾಲ ನಂದನ ಪಾರ್ಥ ವತ್ಸ ಸುದೀರ್ಘಕಥಾ ದುಗ್ಧ ಗೀತಾಮೃತ ಮಹತ್ ವಸುತೆ ಪಶುತಂ ದೇವಂ ಕಂಸ ಚಾನುರಮರ್ದನಂ ದೇವಕಿ ಪರಮಾನಂದಂ ಕೃಷ್ಣಂ ವಂದೇ ಜಗದ್ಗುರುಂ ಓಂ ಪಾರಾಶರ್ಯವಚಃ ಸರೋಜಮಮಲಂ ಗೀತಾರ್ಥಬಂಧುತಕಥಂ ನಾನಾಖ್ಯಾನಕಕೇಸರಂ ಹರಿಕಥಾ ಸಂಬೋಧನಾಬೋಧಿತಂ ಲೋಕೆ ಸಜ್ಜನ ಷಟ್ಪದೈರಹರಃ ಮಾನ ಮುದಾತ ಭಾರತ ಪಂಕಜ ಕಳಿಮಳ ಪ್ರಧ್ವಂಸಿ ಶ್ರೇಯಸಿ ತುಳಸಿ ಕಾನನ ಜತ್ರ ಜತ್ರ ಪದಮ ಮನಾನಿ ಚ ಪುರಾಣ ಪಠನ ಜತ್ರ ತತ್ರ ಸನ್ನಿಹಿತೋ ಹರಿ ಸರ್ವಶ್ರುತಾ ವೈಷ್ಣವೇ ಪರಿ ನಮಸ್ಕಾರ ಸವೇ ಪಾದ ಧೂಳಿ ದೇಹ ಮಸ್ತಕೆ ಅಮಾರ ಬೋಲಿಯೆ ಶ್ರೀ ಗುರು ಪ್ರೇಮಾನಂದ ನಿತಾಯಿ ಗೌರು ಹರಿ ಬೋಲ ನಿತಾಯಿ ಗೌರು ಹರಿ ಬೋಲ ನಿತಾಯಿ ಗೌರು ಹರಿ ನಾರಾಯಣ ನಮಸ್ಕೃತ್ಯ ನರಂ ಚೈವ ನರೋತ್ತಮಂ ದೇವೇಂ ಸರಸ್ವತಿಂ ವ್ಯಾಸಂ
ततो जया मुदीरयेत् मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधवं अथ श्रीमद् भगवत गीता षष्ठोध्याय ध्यान योग विंशतितम मंत्र 20 नंबर श्लोक यत्रोपरमते चित्तं निरुद्धं योगसेवया यत्र चैवात्वनात्वानं पश्यन्नात्वनितुष्यति सुखम् आत्यन्तिकम् यत्तद् बुद्धिग्राह्यम् अतीन्द्रियम् वेत्ति यत्र न चैवायम् स्थितश्चलति तत्त्वतः यं लब्ध्वा चापरं लाभम् मन्यते नाधिकं ततः यस्मिन् स्थितो न दुःखेन गुरुणापि विचाल्यते भगवान श्री श्री कृष्णचंद्र अर्जुन को गीता उपदेश प्रदान काल रे साधन श्रेष्ठ ओ भगवान को सह संयुक्त हेबारे निबिड़ भाव रे संयुक्त हेबारे श्रेष्ठतम उपाय योगाभ्यास ध्यान योग जहाँ निरंतर अभ्यास करने को रहे अभ्यास प्रधान जेपरी ज्ञान योग विचार प्रधान केवल विचार करने को है चिंतन करने को है जेपरी कर्म योग आचरण प्रधान कर्म आचरण करने को है तपस्या क्लेश प्रधान कष्ट सह से भाया ध्यान योग अभ्यास प्रधान एथेर निहाती अभ्यास करने को है जहा योग किपर साधन करने को हम आसन उपवेशन प्रभृति अभ्यास कालीन आसनाधिक निर्देश कला परे भगवान अर्जुन को कहुछन्ते योग सिद्धि हबार लक्षण अर्जुन ए संशय शंका अर्जुन को मन रे आसी एमती केते काल अभ्यास करथु सिद्धि हला पर्यंत केमिति जना पड़ो सिद्धि हला बोली योग आउ अभ्यास करवा दरकार नहीं योग सिद्ध हला पांचटी श्लोक भगवान योग सिद्धिर लक्षण कहिछन्ते शेष दुईटी आम पूर्व आलोचना करथिले प्रथम दुईटी शेष तीनोटी मध्य आलोचना कर सारी एवं आज उच्चारण करचे से तीनोटी भगवान जदा दुनियतम चित्तम थारु आरंभ करी
22 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ 18, 19, 20, 21, 22 ଏହି ପାଞ୍ଚଟି ଶ୍ଳୋକରେ ଯୋଗ ସିଦ୍ଧିର ଲକ୍ଷଣ ବର୍ଣ୍ଣନା କରିଛନ୍ତି। ଅନ୍ତିମ ଶ୍ଳୋକରେ କହୁଛନ୍ତି ଅର୍ଜୁନ, ସେତିକିବେଳେ ଜାଣିବ ଯେ ଯୋଗ ସିଦ୍ଧି ହେଲା। କଣ ସେ ଲକ୍ଷଣ ପ୍ରକାଶ ପାଇବ? ଜଙ୍ଗଲ ବୁଦ୍ଧ୍ୱା ଚାପରଂ ଲାଭଂ ମନ୍ୟତେ ନାଧିକଂ ତତଃ ଯସ୍ମିନ୍ ସ୍ଥିତା ସ୍ଥିତୋ ନ ଦୁଃଖେନ ଗୁରୁଣାପି ବିଚାଲ୍ୟତେ। ଅର୍ଜୁନ, ଯୋଗରେ ତ ଚିତ୍ତ ସ୍ଥିର ହେଇ ଆତ୍ମାରେ ରହିଲା, ମନ ଦ୍ୱାରା ଆତ୍ମାରେ ଥାଇ ପରମାତ୍ମାଙ୍କୁ ଅନୁଭବ କରିବା। ଯୋଗୀମାନେ କହନ୍ତି, ଭଗବାନ ଏଠି କହିନାହାନ୍ତି, ଏକ ବିମଳ ଜ୍ୟୋତି ଅନ୍ତରଚକ୍ଷୁରେ ଦର୍ଶନ ହବ, ଜ୍ୟୋତି ଦର୍ଶନ। ତଂ ଜ୍ୟୋତି ପରମ ବ୍ରହ୍ମ ବୋଲି ଓଡ଼ିଶାର ପଞ୍ଚସଖା ମାନେ ନିର୍ଣ୍ଣୟ କରି କହିଛନ୍ତି, ସେମାନେ ଅନୁଭବ କରିଛନ୍ତି, ଏକ ଜ୍ୟୋତି ଦର୍ଶନ ହଏ। ଆମେ ପୂର୍ବରୁ ଆଲୋଚନା କରିଛେ, ବ୍ରହ୍ମ ନାମକ ପଦାର୍ଥ ଏକ ସତ୍ତା ମାତ୍ର, ନିରାକାର ଉଜ୍ଜ୍ୱଳ, ନାଇଁ କି? ଯାହାକୁ ଉପନିଷଦ କହୁଛନ୍ତି ଆଦିତ୍ୟ ବର୍ଣ୍ଣମ ତମସଃ ପୁରସ୍ତାତ୍। ଆଦିତ୍ୟ ବର୍ଣ୍ଣମ ସେତ ଭାଗବତରେ ମଧ୍ୟ କୁହାଯାଇଛି ରୁକ୍ମବର୍ଣ୍ଣ, ରୁକ୍ମବର୍ଣ୍ଣ, ରୁକ୍ମ କହିଲେ ସୁବର୍ଣ୍ଣ, କିନ୍ତୁ ରୁକ୍ମ ଶବ୍ଦରେ ସୁବର୍ଣ୍ଣ ତୁଲ୍ୟ ଉଜ୍ଜ୍ୱଳ, ସୁନାର ରଙ୍ଗ ବୋଲି କୁହାଯିବନି। କାହିଁକି? ଏଇ ଯୋଉ ଯୋଗୀମାନେ ଯୋଉ ଜ୍ୟୋତି ଦର୍ଶନ କରନ୍ତି, ଯାହାକୁ ପରମାତ୍ମା ଦର୍ଶନ କୁହାଯାଏ, ଏଇ ଜ୍ୟୋତି ଦର୍ଶନ ଏଇଟା ଏଇ ପ୍ରାକୃତ ଜଗତର କୌଣସି ଆଲୋକ ନୁହେଁ, ଯୋଉଟାକ ଆଖିରେ ଦୁଶେ ନାନା ପ୍ରକାର ଆଲୋକ ଆମେ ଦେଖିବାକୁ ପାଉଛୁ। ବିଜୁଳିର ଆଲୋକ ଦେଖୁଛୁ, ସୂର୍ଯ୍ୟଙ୍କ ଆଲୋକ ଦେଖୁଛୁ, ଚନ୍ଦ୍ରମାଙ୍କ ଆଲୋକ ଦେଖୁଛୁ, ଜୁଳଜୁଳିଆପକର ଆଲୋକ ଦେଖୁଛୁ, କେରୋସିନ ଡିବିର ଆଲୋକ ଦେଖୁଛୁ, ବିଦ୍ୟୁତ ବଲ୍ବର ଆଲୋକ ଦେଖୁଛୁ, ଘୃତ ପ୍ରଦୀପର ଆଲୋକ ଦେଖୁଛୁ, ଭିନ୍ନ ଭିନ୍ନ ତେଲର ଭିନ୍ନ ଭିନ୍ନ ରଙ୍ଗର ଆଲୋକ ଦୀପରେ ଦେଖୁଛୁ, ଅନେକ ଆଲୋକ ଆମେ ଦେଖିବାକୁ ପାଉଛୁ। ଏଗୁଡ଼ିକ ଜାଗତିକ ଆଲୋକ, ଭୌତିକ ଆଲୋକ, ଏକ ତେଜରୁ ଉତ୍ପନ୍ନ ଗୁଡିକ, ତେଜ ଅର୍ଥାତ ଦାହ ବା ତାପ ବା ଅଗ୍ନିରୁ ଉତ୍ପନ୍ନ ଏ ଆଲୋକ, ଏଗୁଡ଼ିକ ସବୁ ଜାଗତିକ ଆଲୋକ। କିନ୍ତୁ ଯୋଗୀ ଯେଉଁ ବ୍ରହ୍ମ ଜ୍ୟୋତି ଅବଲୋକନ କରେ, ସେ ଯୋଉ ଜ୍ୟୋତି, ସେ ଜ୍ୟୋତିଟା ଜାଗତିକ ଆଲୋକ ନୁହେଁ, ଏଇଟା ଆମେ ସହଜରେ ଧରିପାରିବାନି। ଜାଗତିକ କଣ, ଅତି ଜାଗତିକ କଣ, ଅଣଜାଗତିକ କଣ, କାହିଁକି ଆମେ ତ ଅଣଜାଗତିକ କେବେ ଦେଖିନେ। ଏ ଦୀପର ଆଲୁଅ, ବିଜୁଳିର ଆଲୁଅ, ଏଗୁଡାକ ଆମେ ଧରିପାରିବା, ଦେଖୁଛେ ସବୁବେଳେ, ଆମ ମନକୁ ଆସିଯିବ ଏଇଟା ବିଜୁଳିର ଆଲୁଅ, ଏଇଟା ଘୃତ ପ୍ରଦୀପର ଆଲୁଅ, ବୁଝିପାରିବା କିଛିଟା, କିନ୍ତୁ ଏଇଟା ଜୁଳିଜୁଳିଆ ପୋଖର ଆଲୁଅ। କିନ୍ତୁ ଜଗତରୁ ଅତୀତ ବସ୍ତୁ ସମ୍ବନ୍ଧରେ ତ ଆମର କୌଣସି ବର୍ତ୍ତମାନ ସୁଦ୍ଧା ନାହିଁ ଅନୁଭୂତି, ତେଣୁ ଶବ୍ଦରେ ଯାହା କିଛି ଆମେ ଧାରଣା କରିବା ସିନା, ଆଉ ଆମର ଅନୁଭବ ବୋଲି ଆସିବନି। ସେଟା ଯୋଗୀ ଯୋଗରେ ବସିଲେ ଯେତେବେଳେ ସେ ଆତ୍ମା ଦ୍ୱାରା ଆତ୍ମାରେ ଆତ୍ମାଙ୍କୁ ଦର୍ଶନ କରେ, ଅର୍ଥାତ ମନ ଦ୍ୱାରା ଆତ୍ମାରେ ଥାଇ ପରମାତ୍ମାଙ୍କୁ ଦର୍ଶନ କରେ, ପ୍ରଥମେ ଜ୍ୟୋତି ଦର୍ଶନ ହବ। ଜ୍ୟୋତି ତୁଲ୍ୟ ଜ୍ୟୋତିଟିଏ, ଆଲୋକଟିଏ, ଏକ ଆଲୋକର ସତ୍ତା, ଏକ ଜ୍ୟୋତିର ସତ୍ତା, ସେଟା ଅନୁଭବ ହବ ବୋଲି ଯୋଗୀମାନେ କହନ୍ତି। ତଞ୍ଜ୍ୟୋତି ପରମ ବ୍ରହ୍ମ, ଏଇ ଜ୍ୟୋତି ଦର୍ଶନ ହେଲା ପରେ
ପୁନଃ ସେଠି ପରମାତ୍ମା ଦର୍ଶନ ହବ, ଆଉ ଟିକେ ଗାଢ଼ ହେଲେ ସମାଧି, ଆହୁରି ବହୁତ କାଳ ବସିଲା ପରେ ସେ ଜ୍ୟୋତି ଦର୍ଶନରେ ତାର ଗୋଟେ ପରମ ଆନନ୍ଦ ଆସିବ ତ ଜ୍ୟୋତିର, ସେ ଆନନ୍ଦରେ ସେମିତି ବିଭୋର ହବ ଯେ ତାର ଏଡ଼େ ଲୋଭ ଆସିବ ସେ ଆନନ୍ଦରେ, ଯେ ଆମର ତ ଆନନ୍ଦର ଲୋଭ ଅଛି, ସେ ଆନନ୍ଦ ଛାଡ଼ିକିରି ଏ ଜାଗତିକ ଆନନ୍ଦକୁ ଆସିବାକୁ ଚାହିଁବନି, ସେ ମନରେ ଅନୁଭବ କରିବ ଯେ ୟାଠୁ ବଡ ଆନନ୍ଦ ଆଉ କିଛି ନାହିଁ। ଜଙ୍ଗଲ ବୁଦ୍ଧ୍ୱା ଯାହା ଲାଭ କଲେ, ଚ ଅପର ଲାଭମ ଅନ୍ୟ ଲାଭ ନ ଅଧିକମ ତତ, ତାଠାରୁ ଆଉ ଅଧିକ ଆନନ୍ଦ କିଛି ନାହିଁ। ଯାହା ଲାଭ କଲେ ମନରେ ଅନୁଭବ ହବ ଯେ ୟାଠାରୁ ଆଉ ବଡ ଆନନ୍ଦ କିଛି ନାହିଁ। ଜଙ୍ଗଲ ବୁଦ୍ଧ୍ୱା ଚ ଅପରଂ ଲାଭଂ ମନ୍ୟତେ ମନେ ହୁଏ ନ ଅଧିକମ, ୟାଠାରୁ ବଡ ଆନନ୍ଦ ଆଉ କିଛି ନାହିଁ। ଏଭଳିଆ ଗୋଟେ ଆନନ୍ଦ ଯୋଗ୍ୟର ଲାଭ ହୁଏ। ଏଟା ଶେଷ ଶ୍ଳୋକରେ ଭଗବାନ କହୁଛନ୍ତି, ଯୋଗ ସିଦ୍ଧି ହେଲେ କଣ ଲକ୍ଷଣ ଦେଖାଯିବ, କଣ ଲକ୍ଷଣ ଦୁଶିବ, ମନ ସ୍ଥିର ହେଇଗଲେ ଆତ୍ମା ଉପରେ, ଏ ଯୋଉ ଆତ୍ମା ବୋଲି ଗୋଟେ ପଦାର୍ଥ ଆମ ଭିତରେ ଅଛି ସେଇଟା ବିଷୟରେ ମଧ୍ୟ ଆମେ କିଛି ଜାଣୁନୁ, କୁଡେ ଆଲୋଚନା ଘାଣ୍ଟଚକଟ କରୁଛୁ ସେନା ଶବ୍ଦଗତ, ପ୍ରତ୍ୟକ୍ଷ ଅନୁଭବ ଆମର କିଛି ହଉନି, ଆତ୍ମାଟା ବୋଇଲେ କଣ ତେବେ ମାନୁଛୁ, କାହିଁକି ନା ଜିଅନ୍ତା ମଲା ଏଇ ଦିଟା ଜ୍ଞାନ ଆମର ଅଛି, ଜନ୍ତୁଟା ଜିଇଁଛି ଜନ୍ତୁଟା ମରିଗଲା, ଏଇଠୁ ଆମେ ଆତ୍ମା ବୋଲି କଣ ଗୋଟେ ଅଛି, ସେ ଥିଲାଙ୍କ ଦେହରେ ତାକୁ ଜିଅନ୍ତା ବୋଲି ଆମେ କହୁଛୁ, ଯେତେବେଳେ ସେ ଛାଡିକିରି ଚାଲି ଯାଉଛି ଦେହରୁ ସେତେବେଳେ ସେଟା ମୃତ ବୋଲି କହୁଛୁ, ଜୀବନ୍ତ ମୃତ, ସେଇଠୁ ଆମର ଯାହା ଗୋଟେ ସ୍ୱୀକୃତି ଆସୁଛି, ଗୋଟେ ଅନୁଭବ ଆସୁଛି ଆତ୍ମା ବୋଲି କଣ ଗୋଟେ ଅଛି, କିନ୍ତୁ ସେଟା କିମ୍ବତ କିମାଙ୍କାର ଜିନିଷ ଆମେ ଜାଣୁନୁ, ସେଟା ଜାଣି ପକେଇଲେ ତ ଜ୍ଞାନ ହେଇଗଲା, ଆଉ ସେଇଟା ଜାଣିବା ପାଇଁ ତ ଏତିକି ଚେଷ୍ଟା ହଉ, ଆତ୍ମଜ୍ଞ ହୁଅ, ଆତ୍ମଜ୍ଞାନ ଜାତ ହଉ। ଆତ୍ମା ଉପରେ ଦ୍ୱିତୀୟ ଅଧ୍ୟାୟରେ ଭଗବାନ କେତେ କଥା କହିଲେ, ଏଗୁଡା ସବୁ ଆମେ ଆଲୋଚନା କରି ଆସିଛେ, ଥରେ ଯେ ଆଲୋଚନା କରିଥିଲେ ସବୁ ହେଇଯିବ ସେ କଥା ନୁହେଁ, ତାକୁ ନିଜେ ମନନ କଲେ ଯାଇକିରି ଗୁଡାକ ହୁଏ, ଯାହା କାନରେ ଶୁଣିଲ ଶିଷ୍ୟଟି ଗୃହ ତ୍ୟାଗ କରି ବନସ୍ଥ ଭିତରେ ଗୁରୁକୁଳ ଆଶ୍ରମରେ ଗୁରୁଙ୍କ ପାଖରେ ରହିଲା, ଗୁରୁ ବେଦ ଉପନିଷଦ ଶିକ୍ଷା ଦେଲେ, ବାକ୍ୟ ଗୁଡିକ ବିଶ୍ଳେଷଣ କରି କହିଲେ, ସେଇ ବାକ୍ୟ ଗୁଡିକୁ ଇଏ ମନରେ ଭାବି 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 ଚିନ୍ତା କରି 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 ଅନୁଭବ କରିବ ନା, ଆଉ କାନ ଦ୍ୱାରା ହବନି, ମନନ ଦ୍ୱାରା ହବ, ମିଳିବ ମନନ ଦ୍ୱାରା, କାନ ଦ୍ୱାରା ଖାଲି ଧାରଣାଟା ସୃଷ୍ଟି ହବ। ଯାହା ହଉ, ଏଇ ଅଦ୍ଭୁତ ଆନନ୍ଦ ଯେତେବେଳେ ମିଳେ ସେତେବେଳେ ଯୋଗୀ ମନେ କରେ ଯେ ୟାଠୁ ବଳିକିରି ବଡ ଆନନ୍ଦ ଆଉ କିଛି ନାହିଁ, ସେ ଜ୍ୟୋତି ଦର୍ଶନ ସମୟରେ ଏଭଳିଆ ଆନନ୍ଦ ଜାତ ହୁଏ। ଆଉ ଗୋଟିଏ କଥା, ଯେତେବେଳେ ସେଇ ଆନନ୍ଦରେ ସିଏ ମଗ୍ନ ହେଇକିରି ଥାଏ, ବାହାରୁ ତାର ଦେହ ପ୍ରତି ଭୟଙ୍କର ଦୁଃଖ ଆସିକିରି ପହଞ୍ଚିଲେ ମଧ୍ୟ ସେ ଜାଣିପାରେ ନା, ତା ଚିତ୍ତ ସେ ଆନନ୍ଦ ଭୋଗରୁ ବିଚଳିତ ହୁଏ ନା, ଦେହ ଆଡ଼କୁ ଆସେ ନା, ତାକୁ ଦେହ ଦୁଃଖଟା ଜଣାପଡ଼େ ନା, ଦେହ ଦୁଃଖଟା ଜଣାପଡ଼େ ନା, ମନର ଏମିତି ଗୋଟେ ଅବସ୍ଥା ଅଛି। ଏଇ ମନର ଏଇ ଅବସ୍ଥାଟାକୁ ହିଁ ବିଶିଷ୍ଟ ଜ୍ଞାନ ଶାସ୍ତ୍ର, ଯୋଉଥିରେ ଯୋଗ ଜ୍ଞାନ ସବୁ ଏକାଠି ଆଲୋଚନା ହେଇଛି, ଯୋଗ ବାଶିଷ୍ଟ ଯାହାକୁ କୁହାଯାଏ, ତାର ଗୋଟିଏ ଗଳ୍ପ ଆମେ ଇନ୍ଦ୍ର ଅହଲ୍ୟା କଥା ଆମେ ଆଲୋଚନା କରିଛେ ପୂର୍ବେ, ଇନ୍ଦ୍ର ଅହଲ୍ୟା କଥା ପୂର୍ବେ ଆଲୋଚନା କରିଛେ, ଏବଂ ତପ୍ତ ତୈଳ ତାହାରେ ପକେଇ ଦିଆଗଲା ଯେ ଫୁଟୁଥିବା ତୈଳ ଭିତରେ ରାଜାଙ୍କର ଆଦେଶରେ ଇନ୍ଦ୍ର ନାମକ କୌଣସି ସୈନିକ, ଅହଲ୍ୟା ନାମିନୀ ରାଣୀ ରାଜପତ୍ନୀ, ଏ ଦି ଜଣଙ୍କର ଗୋପନ ପ୍ରଣୟ ଥିବା ଯୋଗୁଁ ଏହାକୁ ପକେଇ ଦିଆଗଲା, ଦଣ୍ଡ ଦିଆଗଲା। ସେମାନେ ପରସ୍ପରକୁ ପାଇଲା ପରେ ସେଠି ଏମିତି ଆନନ୍ଦ ଭୋଗ କରୁଛନ୍ତି ଯେ ଦେହ ଦୁଃଖଟା ତାଙ୍କୁ ଜଣାପଡ଼ୁନି, ମନଟା କୋଉଠି ଯାଇକିରି ଅଛି, ଏଇ ବାଟରେ ବୁଝିବାକୁ ଚେଷ୍ଟା କରୁଛନ୍ତି ବଶିଷ୍ଠ। ଏ ବାଟରେ ଏମିତି ଗୋଟେ ମନ ସ୍ଥିର ହେଇକିରି ରହିବ,
ଭୟଙ୍କର ଦୁଃଖ ଆସି ପହଞ୍ଚିଲେ ମଧ୍ୟ ବିଚଳିତ ହବ ନାହିଁ ମନ। ତଦ୍ରୁପ ଯୋଗୀ ଯେତେବେଳେ ଯୋଗାଭ୍ୟାସରେ ରହି ଜ୍ୟୋତି ଦର୍ଶନ କାଳୀନ ଏଇ ପରମାନନ୍ଦ ଭୋଗ କରୁଥାନ୍ତି। ଜ୍ୟୋତି ଶବ୍ଦଟା ଗୀତାରେ ଆମେ କୋଉଠି ପାଉନେ, ଏଟା ଆମକୁ ନିଶ୍ଚୟ କହୁଛି। ଅନ୍ୟାନ୍ୟ ଯୋଗୀମାନେ ଅନ୍ୟାନ୍ୟ ବ୍ୟକ୍ତିମାନେ ଯାହା କହନ୍ତି ଅନ୍ୟାନ୍ୟ ଶାସ୍ତ୍ରରେ ମଧ୍ୟ ଅଛି, ସେଇଟାକୁ ଆମକୁ ବିଷୟ କହୁଛି, ଗୀତାରେ କହୁନାହାନ୍ତି। ଗୀତାରେ କହୁଛନ୍ତି କେବଳ ଆନନ୍ଦଟେ ମିଳେ, ପରମାନନ୍ଦଟେ ମିଳେ। ସେ ଆନନ୍ଦ ଅନୁଭବ କାଳରେ ବାହାରେ ଶରୀରକୁ କ୍ଷୁଧାତୃଷାଦି କୋଉଠି ଗୋଟେ ଡାଳ ଭାଙ୍ଗିକରି ପଡିଲା, କୋଉଠି ଗୋଟେ ବିଛା କାମୁଡି ପକେଇଲା, କିମ୍ବା ଜନ୍ଦା ପିମ୍ପୁଡି କିମ୍ବା କୌଣସି କୀଟ ଉଡେ, ଯୋଉଟା ଭୟଙ୍କର ବିଷାକ୍ତ କୀଟ, ଯିଏ କାମୁଡି ପକେଇଲେ ଦେହ ମୁଣ୍ଡ ଜ୍ୱାଳା ଯନ୍ତ୍ରଣା ହବ, ସେଭଳିଆ କିଛି ହେଲା। ଏତେ ଗିରି ଗୁମ୍ଫା ଭିତରେ କି ନିର୍ଜନ କାନନରେ ବସିଛି, କିଛି ହେଲା, ଆଉ କୌଣସି କାରଣ ଆସି ପହଞ୍ଚିଲା ଦୁଃଖର, ମୋତେ କିଛି ଜଣାପଡ଼ିବନି, ସେଗୁଡ଼ିକ କିଛି ହେଲେ ଜଣାପଡ଼ିବନି। ସେ ଏମିତି ଆନନ୍ଦିତ ଭୋଗ କରୁଛି ଯେ ଏ ଦୁଃଖ ଗୁଡାକ ସବୁ ମିଳେଇଯାଉଛି, ଏ ଦୁଃଖ ଗୁଡାକ ସବୁ ସେଠି ମିଳେଇ ଯାଉଛି, କିଛି ଅନୁଭବ ହଉନି। ଯସ୍ମିନ୍ ସ୍ଥିତ ନ ଦୁଃଖେ ନ ଗୁରୁଣାତି ବିଚାଲ୍ୟତେ, ଗୁରୁଣାତି ଦୁଃଖେ ନ ଅତି ଗୁରୁତର ଦୁଃଖ ବଡ କଷ୍ଟ ଦୁଃଖ ଆସି ପହଞ୍ଚିଲେ ମଧ୍ୟ ନ ବିଚାଲ୍ୟତେ, ତା ମନ ସେ ଆନନ୍ଦ ରୋଗ ଛାଡି ବିଚଳିତ ହୁଏ ନା, ସେତେବେଳେ ଜାଣିବ ଯେ ଯୋଗ ସିଦ୍ଧ ହେଲା। ଜଙ୍ଗଲ ବଧ୍ୱା ଚାପରଂ ଲାଭଂ ମନ୍ୟତେ ନାଭିକଂତ ଯସ୍ମିନ୍ ସ୍ଥିତ ନ ଦୁଃଖେ ନ ଗୁରୁଣାତି ବିଚାଲ୍ୟତେ ତଂ ବିଦ୍ୟାତ୍ ଦୁଃଖ ସଂଯୋଗଂ ବିଯୋଗଂ ଯୋଗ ସଙ୍ଗୀତଂ ସନିଶ୍ଚୟେନ ଯୁକ୍ତବ୍ୟୋ ଯୋଗ ନିର୍ବିର୍ନ ଚେତସା ତଂ ବିଦ୍ୟାତ୍ ଦୁଃଖ ସଂଯୋଗଂ ବିଯୋଗଂ ଯୋଗ ସଙ୍ଗୀତମ୍ ଯୋଗ ସଙ୍ଗୀତମ୍ ସଙ୍ଗୀତମ୍ କହିଲେ କୁହାଯାଏ ଅର୍ଜୁନ, ତାହାକୁ ଯୋଗ ବୋଲି କୁହାଯାଏ, ତାହାକୁ ହିଁ ଯୋଗ ବୋଲି କୁହାଯାଏ। ଏଇଟା ହଉଛି ପ୍ରକୃତରେ ଯୋଗ। ଆମେ ଯୋଗ ଯୋଗ କହୁଛେ, ଯୋଗ କହିଲେ କଣ, କିଭଳିଆ ରହସ୍ୟକୁ, କିଭଳିଆ ଅନୁଭବକୁ, କିଭଳିଆ ଅବସ୍ଥାକୁ ଯୋଗ ବୋଲି କୁହାଯାଏ, ଏମିତି ସାଧନ କରୁ କରୁ ନା, ଏଇଟାକୁ ଯୋଗ ବୋଲି କୁହାଯାଏ। ତାଙ୍କ ବିଦ୍ୟାତ ବିଦ୍ୟାତ ଟିକେ ଭଲ କରି ବୁଝ, ଟିକେ ମନ ଖଟେଇକିରି ବୁଝୁନ, ତାଙ୍କ ବିଦ୍ୟାତ ସେଟାକୁ ବୁଝୁନ। ଭଗବାନ କହୁଛନ୍ତି ଅର୍ଜୁନକୁ ବୁଝ, ତାଙ୍କୁ ସେହି ଯୋଗକୁ ବୁଝ, ବୁଝିବାକୁ ଚେଷ୍ଟା କର, ସେଇଟାକୁ ହିଁ ଯୋଗ ବୋଲି କୁହାଯାଏ। କୋଉଟାକୁ ମହାପ୍ରଭୁ କୁହାଯାଏ, ହଁ ମୁଁ ଭଲ ବି ବୁଝିଲି, ମନକୁ ଏକାଗ୍ର କରି ଆଉ କିଛି ଚିନ୍ତା କରୁନି, କିଛି ଭାବୁନି, କୁଆଡେ ଚାହୁଁନି କି କିଛି କରୁନି, ଏକ ଲୟରେ ଆପଣଙ୍କ କଥା ମୁଁ ଶୁଣିକିରି ଭିତରକୁ ପୁରଉଛି, ମୁଁ ବୁଝୁଛି, ବୁଝିବାକୁ ଚେଷ୍ଟା କରୁଛି। ଟିକେ ବୁଝେଇଲେ ଯୋଗ ବୋଲି କଣ, ନା ଦୁଃଖ ସଂଯୋଗ ବିଯୋଗ, ଭଗବାନ କହୁଛନ୍ତି ଏଇଟା ହଉଛି ଯୋଗ, କୋଉଟା ନା ଦୁଃଖ ସଂଯୋଗ ବିଯୋଗ। ତଙ୍ଗ ବିଦ୍ୟାତ ଭଲ କରି ଜାଣ ଯେ ଦୁଃଖ ସଂଯୋଗମ ବିଯୋଗମ ଯୋଗ ସଙ୍ଗୀତମ, ଯୋଗ ବୋଲି କୁହାଯାଏ, ସଙ୍ଗୀତମ କୁହାଯାଏ, ସେଇଟାକୁ ଯୋଗ ବୋଲି କୁହାଯାଏ। ତଙ୍ଗ ବିଦ୍ୟାତ ଭଲ କରି ବୁଝ, ଦୁଃଖ ସଂଯୋଗ ବିଯୋଗକୁ ଯୋଗ ବୋଲି କୁହାଯାଏ।
ୟାର ତାତ୍ପର୍ଯ୍ୟ କଣ? ଦୁଃଖ ସଂଯୋଗ ବିଯୋଗ କଣ? ଏଇଟାକୁ ଯୋଗ ବୋଲି କୁହାଯାଉଛି। ଦୁଃଖ ସଂଯୋଗ ବିଯୋଗ ଏଠି ଗୋଟିଏ କଥା ଜାଣୁ। ଦେଖନ୍ତୁ ଆମ ଭିତରେ ଯୋଉ ଆତ୍ମା ଅଛି ନାଇଁକି, ମନ ତ ବର୍ତ୍ତମାନ ସେ ଆତ୍ମାରେ ଅଛି, ଦେହଟା ତ ଅସ୍ଥାୟୀ ଅସ୍ଥିର, ମା ପେଟରେ କାଲି ତିଆରି ହେଇଛି, ପରଦିନ ପଳେଇବ, ରହିବନି, ନଷ୍ଟ ହୋଇଯିବ, ସଂସ୍କାର ହୋଇଯିବ, ଅଗ୍ନିରେ ଦାହ ହୋଇଯିବ। ଦେହର ପରିଣତିଟା କଣ କି? ଦେହଟା ଭବିଷ୍ୟତରେ କଣ ହବ? ତିନିଟା ଜିନିଷରେ ପରିଣତ ହବ, ଆଉ କିଛି ନାହିଁ ତାର ଗତି। ତା ଗତି ହଉଛି ତିନିଟା, ଏକ ହଉଛି ଭସ୍ମ, ଦୁଇ ହଉଛି କୃମି, ତିନି ହଉଛି ବିଷ୍ଟା ବା ମଳ। ଏ ତିନିଟାରେ ପରିଣତ ହବ, ଆଉ କିଛି ତାର ଗତି ନାହିଁ, ମାତ୍ର ଏତିକି ଗତି। କିପରି? ଯଦି ଅଗ୍ନିରେ ପକେଇ ଦିଆଗଲା ଭସ୍ମ ହେଇଗଲା, ଯଦି ମାଟିରେ ପୋତି ଦିଆଗଲା ମେଞ୍ଚକୀଟ ହେଇଯିବେ, ଦେହଟା ମେଞ୍ଚକୀଟରେ ପରିଣତ ହେଇଯିବ। ଦେଖାଯାଉ ସେଠି କିଛି ନଥିବ, ବୋଝେ ଖଣ୍ଡେ କୀଟ ଥିବେ। ନାଇଁ ଯଦି ଫୋପାଡ଼ ଦେଇ ଆସିଲେ, ପୋଡ଼ିଲେନି କି ପୋତିଲେନି, ଜନ୍ତୁ ଖାଇଗଲେ, ସେମାନଙ୍କ ମଳ ହେଇଗଲା। ଆମର ଆହାରଟା ଯେମିତି ଆମର ମଳ ରୂପେ ବାହାରି ଯାଉଛି, ସେମିତି ଯେ ଜନ୍ତୁ ଜନ୍ତା ଖାଇଦେଲେ ଦେହଟାକୁ ମଳ ରୂପେ ଏଇଟା ଭାଗବତ କହିଛନ୍ତି। ଆମେ ଆଲୋଚନା କରି ଆସିଛେ ପୂର୍ବେ, ପୂର୍ବେ ଆମେ ଆଲୋଚନା କରି ଆସିଛେ, ୟାର ପରିଣତି ହଉଛି ଦେହଟାର ତିନୋଟି ଅବସ୍ଥା। ଏକ ଭସ୍ମ ହବ ଯଦି ନିଆଁରେ ପୋଡ଼ା ହେଲା, ନା ଯଦି ମାଟି ଖୋଳିକିରି ପୋତି ଦିଆଗଲା ତାହେଲେ ମେଞ୍ଚ କୀଟ ହେଇଯିବେ, ନା ଯଦି ଫୋପାଡ଼ି ଦେଇକିରି ଆସିଲେ ତାହେଲେ ମଳ ହେଇଯିବ, କୌଣସି ଯନ୍ତ୍ର ମଳ ହେଇଯିବ, ସେମାନେ ଖାଇଦେବେ, ଖାଇକିରି ତାଙ୍କର ବିଷ୍ଟା ହେଇଗଲା। ପାଣିରେ ପକେଇ ଦେଲେ ମଧ୍ୟ ଜଳ ସମାଧି ଗୋଟେ ଅଛି କେତେକ ଜାଗାରେ। ଆମର ସିନା ଏଠି ସଂସ୍କାର ହଉଛି ପ୍ରାୟ ଗଙ୍ଗା କୂଳରେ, ଆପଣ ବହୁ ସ୍ଥାନରେ ଦେଖିବେ ଯୋଉଠି ଚିରସ୍ରୋତା ନଦୀ ଅଛି, ପ୍ରଖର ନଦୀ ଜଳରେ ଫୋପାଡ଼ି ଦେବେ, ନଦୀ ଜଳରେ ଫେଙ୍ଗିଦେଲେ ତାର ସେ ଭାସି ଭାସି ଚାଲିଲା, ଯୋଉ ଜଳ ସମାଧି କୁହାଯାଏ। ଏବଂ ଜଳ ସମାଧି ମଧ୍ୟ ଶାସ୍ତ୍ରୀୟ ସାଧୁ ସନ୍ଥ ମାନଙ୍କୁ ମଧ୍ୟ ଜଳ ସମାଧି ଦବା ପାଇଁକି ଅଛି ବ୍ୟବସ୍ଥା। ସଂସ୍କାର କହିଲେ ନିଆଁରେ ପୋଡ଼ିବା, ସମାଧି କହିଲେ ମାଟି ତଳେ ପୋତିବା, କିମ୍ବା ଜଳ ସମାଧି କହିଲେ ପାଣିରେ ବୁଡ଼େଇ ଦବା। ଆଉ ପାଣିରେ ବୁଡ଼େଇ ଦେଲେ ଜନ୍ତୁ ଖାଇଯାଉନାହାନ୍ତି, ଜନ୍ତୁ ହୁଅନ୍ତା ଏକା କଥା। ବଣରେ ଫୋପାଡ଼ା ଦବା, ପଡ଼ିଆରେ ଫୋପାଡ଼ ଦେଇ ଆସିବା ଯାହା, ନଈରେ ଫୋପାଡ଼ ଦେଇ ଆସିବା ସେୟା, ଜନ୍ତୁ ଜନ୍ତା ଖାଇଯିବେ, ତିନୋଟି ହିଁ ଆର ପରିଣତି। ଇଏ ହଉଛି ଦେହ, ଯାହା ପାଇଁ ଆମେ ନିରନ୍ତର ଏହାକୁ ଯତ୍ନ କରିକି ରଖିଛୁ ଯେ ଗୋଟେ ପ୍ରକାର ଅଛି, ଭଲ ଦୁଶୁଛି। ଚାରିଟା ଦିନ ଅଯତ୍ନ କରିଦେଲେ ଗନ୍ଧେଇବ, ଲୋକେ ଛିଛି କରିବେ। ଚାରିଟା ଦିନ ଯଦି ଅଯତ୍ନ କରିଦେବା ଏହାକୁ, ଘଷା ମଜା ପୋଛା ଯତ୍ନ ନ କରିବା, ଏଭଳିଆ ଦେହ। ୟା ବାଦ ଯୋଉ ଜିନିଷଟି ରହିଲା ବିମଳ ଜିନିଷଟି, ସେଠି ହଉଛି ଆତ୍ମା। ଆଚ୍ଛା, ଯାବତୀୟ ଦୁଃଖ ଦେହରୁ ଉତ୍ପନ୍ନ ହୁଏ, ଯାବତୀୟ ଦୁଃଖ ଦେହରୁ ଉତ୍ପନ୍ନ ହୁଏ। ଦେହ ଥିବାରୁ ଦୁଃଖ ନା, ଦେହ ନଥିଲେ ଦୁଃଖ ଥାନ୍ତା କି? ଦେହ ନଥିଲେ ଦୁଃଖ ଥାନ୍ତାନି, ଦୁଃଖ ଦାତା ଏ ଦେହ। ଯେତେ ଦୁଃଖ କ୍ଷୁଧା ତୃଷା ରୋଗ ବ୍ୟାଧି ଆଘାତ ପ୍ରତିଘାତ, ଆଚ୍ଛା ଆପଣ କହିବେ ଏଗୁଡାକ ସିନା ଦୁଃଖ, ନିନ୍ଦା ଅପବାଦଟା କଣ ଦୁଃଖ? ସେଟା ସେ ଦେହରୁ ଯତ୍ନ। ଆମେ ନିନ୍ଦା ଅପବାଦ କାହିଁକି ପାଇଲେ? ଏ ଦେହର କୌଣସି କାର୍ଯ୍ୟରୁ ନା, ଚୋରି କଲେ କି ଆଉ କିଛି କୁଚ୍ଛିତ କର୍ମ କଲେ, କି ଗୁରୁ ଅବଜ୍ଞା କଲେ, କି ଦେବ ଅବଜ୍ଞା କଲେ, ଲୋକେ ଛିଛି କଲେ, ନିନ୍ଦା କଲେ, ଏଗୁଡା ଦେହରୁ ହିଁ ଜାତ। ଯାବତୀୟ ଦୁଃଖର କାରଣ ହଉଛି ଦେହ। ଆତ୍ମାଟା କଣ ହଉଛି ନା? ସବୁବେଳେ ବିମଳ ଆନନ୍ଦମୟ, ବିମଳ ଆନନ୍ଦମୟ ଆତ୍ମାଟା ଆନନ୍ଦରେ ତିଆରି,
ଦେହଟା ଦୁଃଖରେ ତିଆରି। ଦେହ କେବଳ ଦୁଃଖ ଦିଏ, ଆତ୍ମା ଆନନ୍ଦ ଦିଏ। ଏ ଯୋଉ ଦେହ ଦୁଃଖ ଦଉଛି, ଏ ଦେହଟା ଗୋଟିଏ ଜଳ ପଦାର୍ଥ, ତାର ନିଜର ଭୋଗ କରିବାର କିଛି ନାହିଁ। ସେ କଣ କରୁଛି, ଇନ୍ଦ୍ରିୟ ମନ ସାହାଯ୍ୟରେ ତାର ଦୁଃଖ ଗୁଡିକ ଜନ୍ମ କଲା, ଦୁଃଖ ଗୁଡିକ ଜନ୍ମ କଲା। ଦୁଃଖ ଯୌନ ଗୋଟେ କହିନାହାନ୍ତି ଗୀତାରେ ବଢିଆ, ସେ ସବୁବେଳେ ସେ ଲୋକଟା ଆଲୋଚନା କରୁଛେ। ଯେ ଦୁଃଖ ଗୁଡିକ ଆତ୍ମାକୁ ନେଇକିରି ଧରେଇ ଦିଏ, ଆତ୍ମା ଦେହଟା ମୋର ବୋଲି, ମୋର ବୋଲି ନୁହଁ ମୁଁ ବୋଲି, ସେ ତ ନିଜକୁ ଭୁଲି ଯାଇଛି। ଆଉ ଏଇଟା ତ ମାୟା, ଆଉ ମାୟା ଆମ ନିଜକୁ ଭୁଲେଇ ଦେଇକିରି, ଆତ୍ମାଙ୍କୁ ଭୁଲେଇ ଦେଇ ଦେହଟିକି ମୁଁ ବୋଲିକିରି ଆମର ଗୋଟେ ବୁଦ୍ଧି ତିଆରି କରିଦେଇଛି ଜନ୍ମ ଜନ୍ମାନ୍ତର କରି। ଏବେ କହୁନ ମୁଁ ବୋଇଲେ ଆମେ କହୁଛୁ ବୁଝୁଛେ, ଏଇ ହାଡ଼ ମାଂସ ଏ ଚମ ଏତକୁ ତ ବୁଝୁଛେ। ଆଉ ମୁଁ ଗଲି, ମୁଁ ଆସିଲି, ମୁଁ ବସିଲି, ମୁଁ କଲି, ମୁଁ ଦେଲି, ମୁଁ ନେଲି, ମୁଁ ବୋଇଲେ ଏଇଟାକୁ ବୁଝୁଛେ ନା। ଆଉ ଆମେ ଗୋଟେ ଫଟୋ ଦେଖିବା, ଫଟୋ ଦେଖିବା, ଗ୍ରୁପ ଫଟୋଟେ, ଆମେ 50 କି 60 ଜଣ ପିକନିକ କରିବାକୁ ଯାଇଥିଲେ, ଗୋଟେ ଫଟୋ ଉଠେଇଛୁ, ଆଣିକରି ଦେଖେଇଲୁ ପୁଅ ଝିଅଙ୍କୁ। ଏବଂ ତୁ କାହିଁ ଏଥିରେ ମା, କାହିଁ ତୁ କାହିଁ ନାହିଁ, ସେଇଟା ହଉଛି ମୁଁ। ସେ ଦେଖେଇ ଦଉଛି ତା ଫଟୋଟାକୁ, ସେ ଭିତରୁ ଗ୍ରୁପ ଫଟୋ ଭିତରେ 50-60 ଜଣଙ୍କ ଭିତରେ ଏଇଟା ମୁଁ। ସେ ନେଲୁ ନା, ହଁ ଦେଖୁଛ ଦେଖିଲେ ଆମେ, ହଁ ଆମକୁ। ସେ କଣ ସେତେବେଳେ କହୁଛି, ଏଇଟା ମୁଁ, ଦେହର ଛବି ନା ସେଟା, ଆଉ କଣ ଆତ୍ମାର ଛବି କି? ଦେହଟାକୁ ଆମେ ମୁଁ ବୋଲିକିରି ଭାବି ଦେଇଛେ, ଦେହଟାକୁ ମୁଁ ବୋଲିକିରି ଭାବିବା ଫଳରେ ଦେହ ଭୋଗୁଥିବା ଦୁଃଖ ଗୁଡାକ ଆତ୍ମା ତ ମୁଁ ବୋଲି ଦେହଟାକୁ ଭାବି ଦେଇଛି, ମୁଁ ଭୋଗୁଛି ବୋଲି ଭାବୁଛି। ଆଉ କଣ ମୁଁ ଭୋଗୁଛି ବୋଲି ଭାବୁଛି? ଆଉ ଅତଏବ ଦେହ ଜାତ କରୁଥିବା ଦୁଃଖ ଗୁଡାକ, ଏଠି ଭଗବାନ କହୁଛନ୍ତି ତଙ୍ଗ ବିଦ୍ୟାତ୍ ଅର୍ଜୁନ ଭଲକିରି ବୁଝ, ଏକାଗ୍ର ଚିତ୍ତରେ ଲୟ ଦେଇକିରି କଥାଟାକୁ ଶୁଣ, ଏଟାକୁ ମନେ ରଖ। ତଙ୍ଗ ବିଦ୍ୟାତ୍, ବିଦ୍ୟାତ୍ ବୁଝ, ବେଦନ କର, ବୁଦ୍ଧ କର, ଅନୁଭବ କର, ଉପଲବ୍ଧି କର ଅନ୍ତଃକରଣରେ। ତଙ୍ଗ ବିଦ୍ୟାତ୍, ମହାପ୍ରଭୁ କଣ ବୁଝିବି ଯେ, କଣ ଅନୁଭବ କରିବି ନା? ଦୁଃଖ ସଂଯୋଗମ ବିଯୋଗମ, ତୁମଠାରେ ଦୁଃଖ ନାହିଁ, ତୁମେ ଅର୍ଥାତ୍ ଆତ୍ମା ଦୁଃଖ ଜାତ କର ନା, ଦୁଃଖ ତମକୁ ଛୁଏ ନା, ଦୁଃଖ ତମକୁ ଛୁଏ ନା, ତମ ଜାତକରେ ଦୁଃଖ ନାହିଁ, ତମେ ସବୁବେଳେ ଆନନ୍ଦମୟ। କିନ୍ତୁ ଦେହ ଯୋଉ ଦୁଃଖ ଗୁଡିକ ଜାତ କରୁଛି, ସେତକ ତମ ପାଖରେ ଥୋଇ ଦେଇଯାଉଛି, ତମେ ତାକୁ ଆବୁଡ଼ିବ ଉତ୍ସ ଗୁଡିକ ମୋର ବୋଲିକିରି, ତେଣୁ ତମ ସାଥିରେ ଦୁଃଖ ସଂଯୋଗ ହେଲା। ଦୁଃଖଟା ପୂର୍ବରୁ ନଥିଲା, ଦୁଃଖଟା ତମ ନିଜ ଜିନିଷ ନୁହେଁ, ତମ ସାଥିରେ ସଂଯୋଗ ହେଲା। ତୁମ ଦେହରେ ଦୁଃଖଟା ସଂଯୋଗ ହେଲା, ଦେହଟା କାହାର ନା, ଦୁଃଖଟା କାହାର ନା ଦେହର, ସେ ଆଣିକିରି ତମ ଉପରେ ଛୁଇ ଦେଇ ବୁଲା, ତମ ଦେହରେ ବୁଲି ଦେଇ ବୁଲେଇଲା, ତମ ମୁଣ୍ଡରେ ବୁଲି ଦେଲା, ଭୋଗୁଥା ବୋଲି ତମେ ଭୋଗୁଛ, ନହେଲେ ତମ ନିଜର ନୁହେଁ ଦୁଃଖ, ଦୁଃଖ ଦେହର, ଦେହ ତମଠାରୁ ଗୋଟେ ଅଲଗା ଜିନିଷ, ସେଟା ଏବେ ଅଳ୍ପ ଦିନ ହେଲା ଆସିଛି, ତମେ ତ କୁ ଅନନ୍ତ କାଳରୁ ଅଛ, ଆଉ ଅଳ୍ପ ଦିନ ପରେ ସେ ଦେହଟା ପଳେଇବ, ଆଉ ଗୋଟେ ଦେହ ଆସି ପହଞ୍ଚିବ, ସେଇଟା ପଳେଇବ, ଆଉ ଗୋଟେ ଆସି ପହଞ୍ଚିବ, ସେଇଟା ପଳେଇବ, ଆଉ ଗୋଟେ ଆସି ପହଞ୍ଚିବ। ତମକୁ ଯୋଉ ଦେହଟା ଦିଆହଉଛି, ତମେ ସେ ଦେହଟାକୁ ଚାବୁଡ଼ି କରି ରହୁଛ ମୋ ଦେହ ବୋଲି, ମୋ ଦେହରୁ ମୁଁ ଦେହ ହେଇଯାଉଛି, ନିଜକୁ ଭୁଲି ଯାଉଛ, ମୁଁ ଦେହ ବୋଲି ଭାବି ଦଉଛ, ମୁଁ ଦେହ ବୋଲି ଭାବି ଦଉଛ। ନିଜକୁ ଭୁଲି ଯାଉଛ, ଜଣେ ଋଷି ଥିଲେ ଯେ କୌପୁନି ଯିଶୁ ଖେଇଥିଲେ ଗାଧେଇକିରି, ସେଟାକୁ ମୂଷା କାଟିଦେଲା, କି ଅବସ୍ଥା, ମୁଁ କଣ ପିନ୍ଧିବି, ମୋତେ ଖଣ୍ଡିଏ କୌପୁନି,
ଖଣ୍ଡିଏ ଧୋଇଲେ ଖଣ୍ଡିଏ ପିନ୍ଧିବି, କଣ କରିବି, କାଲି ବଡ଼ ହଇରାଣ ଗଲା ତାଙ୍କୁ ମୂଷା। ସେ ତ ସେ ଗୋଟେ ବିରାଡ଼ି ଆଣି ରଖିଲେ, ସେ ବିରାଡ଼ି ମୂଷାଟାକୁ ମାରିଦେଲା। କିନ୍ତୁ ସେ ବିରାଡ଼ିଟାକୁ କୁକୁରମାନେ ଭାଉ ଭାଉ କରି ବୋଡ଼େଇଲେ, ବଣା କୁକୁରମାନେ। ଆଜ୍ଞା ମଲ୍ଲି ମଲ୍ଲି କହିଲା, ସେଠୁ ଋଷି ମନ୍ତ୍ର ବଳରେ ସେ ବିଲୁଆଟାକୁ କଣ ବିଲେଇଟାକୁ କୁକୁର କରିଦେଲେ। କୁକୁରଟାକୁ ଦେଖିକିରି ହେଟା ଗୋଡ଼େଇଲା ଖାଇବ ବୋଲି ବଣ ଭିତରେ, ସିଏ ମଲ୍ଲି ମଲ୍ଲି କରି ପାଟିଗଲା। ଋଷି ତାକୁ ବାଘ କରିଦେଲେ, ବାଘଟାକୁ ସିଂହ କରିଦେଲେ। ସିଂହ ଯେତେବେଳେ ହେଇଗଲା ଚାରିଆଡକୁ ଚାହିଁଲା, ଋଷିଙ୍ଗି ଖାଇବ ବୋଲି ଦୌଡ଼ିଲା। ତାକୁ କହିଲା ଆଉ ପାଖରେ କିଛି ମିଳୁନି, ଦେଖିଲା ଋଷିଟା ବସିଛି କରିକି ଦୌଡ଼ିଲା। ଇଏ ବିକଳରେ କହିଲେ ପୁନର୍ମୂଷି କମ ହବ, ଫେରେ ମୂଷା ହେଇଗଲା। ହେଲେ ସିଏ ଭୁଲି ଯାଇଛି ଯେ ମୁଁ ପ୍ରକୃତରେ ମୂଷାଟେ, ମୁଁ ବିଲେଇ ନୁହଁ, ମୁଁ କୁକୁର ନୁହଁ, ମୁଁ ହେଟା ନୁହଁ, ମୁଁ ବ୍ୟାଘ୍ର ନୁହଁ, ମୁଁ ସିଂହ ନୁହଁ, ମୁଁ ପ୍ରକୃତରେ ଗୋଟିଏ ମୂଷିକ। ମୋର ପ୍ରକୃତ ରୂପଟା ହଉଛି ମୂଷିକ, ମତେ ମନ୍ତ୍ର ବଳରେ ଏମିତି କରିଛନ୍ତି ଋଷି ତାଙ୍କ ପ୍ରୟୋଜନ ପାଇଁ। ତଦ୍ରୁପ ମୁଁ ଆତ୍ମା, ଏଇଟାକୁ ଆମେ ଭୁଲି ଯାଇଛେ। ମାୟା ତା ଶକ୍ତି ବଳରେ ମତେ କେତେବେଳେ ମଣିଷ କରୁଛି, କେତେବେଳେ ଗୋରୁ କରୁଛି, କେତେବେଳେ କୁକୁର କରୁଛି, କେତେବେଳେ ସାପ କରୁଛି, କେତେବେଳେ କଣ କରୁଛି। ସେଟା ତା ଆବଶ୍ୟକ ପାଇଁ। ମୁଁ ସାପ ନୁହେଁ, ମୁଁ କୁକୁର ନୁହେଁ, ମୁଁ ଗୋରୁ ନୁହେଁ, ମୁଁ ମଣିଷ ନୁହେଁ। କଣ କହିଲେ ଶଙ୍କରାଚାର୍ଯ୍ୟ? ନାଇଁ ଶଙ୍କରାଚାର୍ଯ୍ୟ କହିନାହାନ୍ତି, ମନେ ପକାଉନାହାନ୍ତି। ଯେତେବେଳେ ଶଙ୍କରାଚାର୍ଯ୍ୟ ଶିଷ୍ୟମାନଙ୍କୁ ପରିବେଷ୍ଟିତ ହୋଇ, ଶିଷ୍ୟମାନଙ୍କ ଦ୍ୱାରା ପରିବେଷ୍ଟିତ ହୋଇ ଗ୍ରାମକୁ ଗ୍ରାମକୁ ବୁଲି ସନାତନ ଧର୍ମର ପୁନଃସ୍ଥାପନ କରୁଥିଲେ, ଗୋଟିଏ ଗାଁରେ ଯାଇ ପହଞ୍ଚିଲେ। ସେ ଗାଁରେ ଜଣେ ବଡ଼ ପଣ୍ଡିତ ଥିଲେ, ବିଦ୍ୱାନ ଜଣେ ଶାସ୍ତ୍ରଜ୍ଞ। ସେ ଶଙ୍କରାଚାର୍ଯ୍ୟଙ୍କ ମହାଶକ୍ତିକୁ ଜାଣନ୍ତି, ଅଦ୍ଭୁତ କର୍ମା ବୋଲି। ତାଙ୍କର ଗୋଟିଏ ପୁଅଟିଏ ଥିଲା, ସେ ପୁଅଟି ଜଡ଼ାଟି ନିର୍ବୋଧଟିଏ, ଏମିତି ଖାଲି ବସିଥିବ, ସେ ଖେଳ ନାହିଁ, ବୁଲ ନାହିଁ, ଭୋକ ହେଲେ ଖାଇବାକୁ ମାଗିବନି, କିଛି ନାହିଁ, ମା ବଳପୂର୍ବକ ଖୁଆଇ ଦେଲେ କିଛି ମିଳିଗଲା। ସବୁ ପୁଅଙ୍କୁ ପିଲାଙ୍କୁ ମା ଲଡୁ ବାଣ୍ଟୁଥିବ, ଇଏ ଜଳ ଜଳ ଚାହିଁଥିବ, ସିନା ଦୁଟିବନି କି ପାଟି କରିବନି କି ଅଳି କରିବନି କି ମାଗିବନି କି, ନିର୍ବୋଧଟା ତ ପାଟିରେ ପୁରେଇ ଦେଲେ ମିଳିଦବ ଆଉ, ସେତିକି ଆଉ। ଏ ଭଳିଆ ସେ ଅବସ୍ଥାରେ ବସିଥିଲେ, ନାଇଁ ଶୁଣ ବୁକାଳିଆ ପୁଅଟି। ଆରେ ପଣ୍ଡିତଙ୍କର ଭାରି ଦୁଃଖ, ଏ ପୁଅଟା କେମିତି ଚଳିବ, କଣ କରିବ, କେମିତି ଅବସ୍ଥା ହବ, ଏହାର କିଛି ମସ୍ତିଷ୍କ କାମ କରୁନି। ଶଙ୍କରାଚାର୍ଯ୍ୟଙ୍କ ପାଖରେ ନେଇ ଗୋଡ ତଳେ ପକେଇଲେ ସେ ପୁଅଟିକି। ଯେତେବେଳେ ଗୋଡ ତଳେ ପକେଇଲେ ଶଙ୍କରାଚାର୍ଯ୍ୟଙ୍କ ପାଖରେ, ମୁଣ୍ଡିଆ ମାରିକିରି ସେ ଉଠିଲା। ଇଏ ବିନୟ କହିଲେ, ଆଜ୍ଞା କଣ ଟିକେ ଆପଣ ଆଶୀର୍ବାଦ କରନ୍ତୁ, କୃପା ଟିକେ ପାଟି ଭିତରେ ନେଇକି କିଛି ହଉନି, ଗଁ ଗଁ ହଉଛି, ଗୁଙ୍ଗା ହଉଛି, କିଛି କହିପାରୁନି, କିଛି ନାହିଁ, ଆଉ ବୋକା ହେଇକରି ଯାଉଛି, ଯୁଆଡେ ଚାହିଁଲେ ଚଳ ଯୋଉଠି ବସେଇ ଦେଇଥିଲେ ବସିଥାଉଛି। ଖେଳ ନାହିଁ, କୌତୁକ ନାହିଁ, ହସ ନାହିଁ, ଖୁସି ନାହିଁ, ଅଳି ନାହିଁ, କଳହ ନାହିଁ, କିଛି ନାହିଁ, ଏମିତି ଗୋଟେ ଖାଲି ଚୁପ୍ ହେଇ ବସିଛି, ଜଳ ଜଳ ଚାହୁଁଛି, ଯୁଆଡେ ବୋକା ଭଳିଆ ହେଇକିରି। ଶଙ୍କରାଚାର୍ଯ୍ୟ ତାକୁ ଦଶ ଅଧଘଣ୍ଟ ଦଶ ପାଞ୍ଚ ମିନିଟ ଚାହିଁଲେ, ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ଚାହିଁଲେ। ସେ ବାଳକ ମଧ୍ୟ ଚାହୁଁଛି, ଏ ଚାହୁଁଛନ୍ତି, ତାକୁ ଧମକେଇଲା ଭଳିଆ ଗୋଟେ ପ୍ରସଙ୍ଗ କଲେ, କଷ୍ଟମ ବାଳକ କେର ପିଲା ତୁ। ସେଠି ହସିଗଲା, ଉତ୍ତର ବୁଝୁଛି। ନାହଂ ମନୁଷ୍ୟ ନ ଚ ଦେବ ଯକ୍ଷ ନ ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ନ ବ୍ରହ୍ମଚାରୀ ନ ଗୃହୀ ମନସ୍ତ ଭିକ୍ଷୁ ନ ଚାହଂ ନିଜ ବୋଧରୂପ। ସେ ପିଲା କହିଲା, ପରମ ବ୍ରହ୍ମତତ୍ଵ ଜ୍ଞା ଆତ୍ମତତ୍ଵ, ବ୍ରହ୍ମତତ୍ଵ ନାହିଁ ଆତ୍ମତତ୍ଵ, ନାହଂ ମନୁଷ୍ୟ ଇଏ ପଚାରୁଛନ୍ତି, ତୁ କିଏ? ନା ମୁଁ ଜାଗତିକ ପଦାର୍ଥ କିଛି ନୁହେଁ, ତାର ତାତ୍ପର୍ଯ୍ୟଟା ଏହା। କେମିତି? ନାହଂ ମନୁଷ୍ୟ
ନ ଦେବତା, ନ ଯକ୍ଷ, ନ ପଶୁ, ନ ପକ୍ଷୀ, ନ ସରୀସୃପ, ନ ଜଳଚର, ନାହଂ ମନୁଷ୍ୟ ନ ଚ ଦେବ ଯକ୍ଷ। ଚତୁର୍ବର୍ଣ୍ଣ ଭିତରୁ ମଧ୍ୟ ମୁଁ କିଛି ନୁହେଁ, ବ୍ରାହ୍ମଣ ନୁହେଁ, କ୍ଷତ୍ରିୟ ନୁହେଁ, ବୈଶ୍ୟ ନୁହେଁ, ଶୂଦ୍ର ନୁହେଁ। ଚାରି ଆଶ୍ରମ ଭିତରୁ ମଧ୍ୟ ମୁଁ କିଛି ନୁହେଁ। ଚାରି ଆଶ୍ରମ, ଚାରି ଆଶ୍ରମ କଣ? ଭିକ୍ଷୁ ନ ଚାହଁ, ନ ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ରା, ନ ବ୍ରହ୍ମଚାରୀ, ନ ଗୃହୀ, ନ ବନସ୍ଥ। ମୁଁ ବ୍ରହ୍ମଚାରୀ ନୁହେଁ, ଗୃହସ୍ଥ ନୁହେଁ, ବାନପ୍ରସ୍ତି ନୁହେଁ। ବନସ୍ଥ କହିଲେ ବାନପ୍ରସ୍ତି, ବନକୁ ଯିଏ ପ୍ରସ୍ଥାନ କରନ୍ତି ତାଙ୍କୁ ବାନପ୍ରସ୍ଥ କୁହାଯାଏ। ବାନପ୍ରସ୍ଥ ବୋଲେ ବନକୁ ପ୍ରସ୍ଥାନ କରିବା, ବନକୁ ପଳେଇବା। ବନରେ ପଶୁ ଭଳିଆ ଜୀବନ ଯାପନ, ବାନପ୍ରସ୍ଥ ଆଶ୍ରମ ଗୋଟେ ଅଛି। ଭିକ୍ଷୁ ନ ଚାହୁଁ, ଭିକ୍ଷୁ କହିଲେ ସନ୍ନ୍ୟାସୀ। ଏଟା ଚାରିଟା ବର୍ଣ୍ଣ। ଆମେ କେତେ ଆଲୋଚନା କରିଛେ, ଚାତୁର୍ବର୍ଣ୍ଣଙ୍କ ମାୟା ସହିତ ଆମେ ସବୁ ଆଲୋଚନା କରି ଆସିଛେ ଏଗୁଡାକ। ମୁଁ ଏଇ ଚାରି ବର୍ଣ୍ଣ ଭିତରୁ କିଛି ହେଲେ ନୁହେଁ, ମାନେ ଏଠି ଜଗତର ସବୁତକ ସରିଗଲା। ଚାରି ଆଶ୍ରମ, ଚାରି ବର୍ଣ୍ଣ କଥା କହିଦବା ମାତ୍ରେ ସବୁ ସରିଗଲା। ଯେଉଁଗୁଡା ଏଗୁଡା ମୁଁ କିଛି ନୁହେଁ। ଏ ଦେହଟା ମୋର କଣ ହେଇଥାଇପାରେ? ମୋର ଦେହଟା କଣ ହେଇପାରିଥାନ୍ତି? ମୁଁ ନୁହେଁ। ଆଉ ତୁ କଣ ରେ? ନା ମୁଁ କଣ, ମୁଁ କେବଳ ଅନୁଭବ କରୁଛି। ଏଟା ଭାଷାରେ ବ୍ୟକ୍ତ କରିବ ବୋଲି, ଏଟା ଭାଷାରେ ବ୍ୟକ୍ତ କରିବ, କଥାରେ କହିବ ବୋଲି। କଥାରେ ଜାଗତିକ ପଦାର୍ଥ ଗୁଡାକ କହିବ ନା, ଆଉ ଗଛ ମାଛ ପାହାଡ଼ ପର୍ବତ, ଆଉ ନଦୀ ସାଗର କାନନ, ଆଉ ଆକାଶ ଚନ୍ଦ୍ରମା ସୂର୍ଯ୍ୟ ତାରକା ନକ୍ଷତ୍ର ଧୂମକେତୁ ଉଲ୍କା, ଏଟା ସବୁ ଜାଗତିକ ପଦାର୍ଥ ଗୁଡାକ ଶବ୍ଦରେ କୁହାହବ ନା? ଆଉ ଅତି ଜାଗତିକ ପଦାର୍ଥକୁ ଶବ୍ଦ କାହିଁ? ମୁଁ କଣ? ଜଗତର ଲୋକେ ଆତ୍ମା ବୋଲି ନାଁ ଦେଇଛନ୍ତି, କିନ୍ତୁ ସେଇଟା ଖାଲି ଅକ୍ଷର ଉଦ୍ଦେଶ୍ୟ ନା, ପ୍ରକୃତରେ ମୁଁ କଣ? ମୁଁ ଅନୁଭବ କରୁଛି ନିଜ ବୋଧ ରୂପ, ବୋଧ ବୁଝିବା, ଜ୍ଞାନ କରିବା, ମୁଁ ଜାଣୁଛେ ମୁଁ କଣ, ସେଟା ଭାଷାରେ କହିବ ବୋଲି ଆତ୍ମଜ୍ଞାନ ମୋତେ ହେଲା ସେ ପିଲାଟି। ଶଙ୍କରାଚାର୍ଯ୍ୟ କହିଲେ, ହଇ ପଣ୍ଡିତେ, ତମର ଏଇ ଯୋଉ ପୁଅଟି ଦେଖିଲ କଣ? ଶହ ଶହ ଲୋକ ତାଜୁବ ହେଇଛନ୍ତି, ବୋକାଟେ, ଜଡ଼ଟେ, ସେ କଣ ଏ କହୁଛି ପରମ ତତ୍ତ୍ୱ? କି ସୁନ୍ଦର ଶ୍ଳୋକ, କି ସୁନ୍ଦର ସଂସ୍କୃତ! ପିତା ନିଜର ବୋଲି ପିଲାଟା ଘିଆ। ଶୁଣ ପଣ୍ଡିତେ, କି ଗୋଟେ ସିଦ୍ଧ ପୁରୁଷ, ଯୋଗ ସିଦ୍ଧ ପୁରୁଷ, ତାର କିଛି କର୍ମଫଳ ବାକି ଥିଲା ବୋଲି ସେ ତମ ଘରେ ପୁଅ ହେଇ ଜନ୍ମ ହେଇଥିଲା। ସେ ତ ମହାଯୋଗୀ, ଆତ୍ମଜ୍ଞାନୀ, ବ୍ରହ୍ମଜ୍ଞାନୀ, ସେ କାହିଁ ଜାଗତିକ ଖେଳ କୌତୁକରେ ମାତିବ? ସବୁ ଚାହୁଁଛି ଜଳ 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 ତ କେମିତି ଚାଲିଛି, ସବୁ ଦେଖୁଛି, ତାର ସେ ଯୋଉ ଖେଳ ବସିଛି, କିଏ ଦେଲେ ଖାଇଲା ଭଲ, କିଏ ନ ଦେଲେ ନାହିଁ, କିଏ ଦୀପଦ ଗାଳିଦେଲା, ଆଉ କିଛି ସେଥିରେ ଚିନ୍ତା କରିବାର ନାହିଁ, କିଏ ଟିକେ ଆସି ମା ଗେଲ କଲା ସେଥିରେ ମଧ୍ୟ କିଛି ଅଭିଭୂତ ହେବାର ନାହିଁ, କିଏ ନୂଆ ଲୁଗାଖଣ୍ଡ ପିନ୍ଧେଇ ଦେଇକି ପଳେଇଲା ସେଥିରେ ଆନନ୍ଦିତ ହେବାର ନାହିଁ, କିଏ ଦୁଇ ଚାପଡ଼ା ମାରିଦେଇକିରି ପଳେଇଲା ସେଥିରେ ମଧ୍ୟ ତାର କିଛି ଚିନ୍ତା କରିବାର ନାହିଁ। ଜାଗତିକ ବସ୍ତୁରୁ ସମ୍ପୂର୍ଣ୍ଣ ଅଲଗା, କର୍ମଫଳ ଭୋଗ ଯୋଗୁଛି, ତା କର୍ମଫଳ ଆଜି ସରିଗଲା, ନହେଲେ ଆମ ପାଖକୁ ଆସିପାରି ନଥାନ୍ତା। ତମେ ତମ ଘରକୁ ଯାଅ, ଏ ପିଲାଟିକୁ ଆମ ଭାରତରେ ଛାଡ଼ିଦିଅ। ଏ ବିଶ୍ୱଟା ୟା ହାତରେ ଅଁଳା କୋଳି ଭଳିଆ, ଅଁଳା କୋଳିଟିଏ କି ବର କୋଳିଟିଏ ଧରିକି ଯଦି ଡିଆନ୍ତି ପିଲାମାନେ ହାତରେ ଖେଳନ୍ତି, ଆମେ ଯେମିତି କଅଁଳା ଭଲ କୋଳିଟିଏ ଦେଖିଲେ ହାତରେ ଧରିକି ତାକୁ ଧରିକି ବସିଥାଉ କି ଖେଳୁଥାଉ କି ଡିଆଉଥାଉ କି ଗୋଡ଼ଉଥାଉ, ସେମିତି ବିଶ୍ୱଟା ୟା ହାତରେ ବର କୋଳି ଭଳିଆ, ବିଶ୍ୱଟା ୟା ହାତରେ ଏତିକି ଜ୍ଞାନୀ। ୟା ନା ଆଜିଠୁ ହଉ ହସ୍ତାମଳକ, ଅମଳକ କହିଲେ ଅଁଳା କୋଳି, ଯାହାର ହାତରେ ବିଶ୍ୱଟା ଅଁଳା କୋଳି ଭଳିଆ ତା ନାଁ ହଉଛି ହସ୍ତାମଳକ, ହସ୍ତାମଳକ ଆଚାର୍ଯ୍ୟ। ଚାରି ମୁଖ୍ୟ ଶିଷ୍ୟ ମାନଙ୍କ ଭିତରୁ ଶଙ୍କରାଚାର୍ଯ୍ୟଙ୍କର ଜଣେ, ଏ ପିଲା ଆମ ସାଥିରେ ଚାଲୁ, ତମେ ତମ ଘରକୁ ଯାଅ, ବୁଝିପାରିଲେ ନା? ଏ ଭଳିଆ ଗୋଟେ ଅବସ୍ଥା ଆସେ, ଏତିକି ବେଳେ ସେ ଯୋଉ ପିଲାଟି ଯୋଉ ଅବସ୍ଥାରେ ଥିଲା, ପୂର୍ବ ଜନ୍ମର ଗୋଟେ ସିଦ୍ଧ ଯୋଗୀ କି ସିଦ୍ଧ ବ୍ରହ୍ମଜ୍ଞାନୀ କର୍ମଫଳ ଭୋଗ କରିବାକୁ ଆସିଛି, କିନ୍ତୁ ତାର ସିଦ୍ଧିଟା ନଷ୍ଟ ହବନି,
କର୍ମଫଳ ଭୋଗକୁ ପୁନର୍ଜନ୍ମ ନେଲେ ମଧ୍ୟ ତାର ସିଦ୍ଧିଟା ନଷ୍ଟ ହବନି। ଏ ଅଧ୍ୟାୟର ଶେଷରେ ଭଗବାନ କହିବେ, ଅର୍ଜୁନ ପାର୍ଥ ନୈବେହ ନାମୂତ୍ର ବିନାଶ ଶସ୍ୟ ବିଦ୍ୟତେ। ଏ ଯୋଗରେ ସିଦ୍ଧି କରିକିରି ଯେତିକି ସିଦ୍ଧି ମିଳିଲା ସେଟା ପୁନର୍ଜନ୍ମ ହେଲେ ନଷ୍ଟ ହବନି, ସେମିତି ରହିବ। ସେଇ ପିଲାଟାକୁ ଦୁଃଖ ଛୁଁନି କି ସୁଖ ଛୁଁନି, ଜାଗତିକ ବସ୍ତୁ ଛୁଁନି, ସିଏ ତାର ଗୋଟେ କି ଆନନ୍ଦରେ ବିଭୋର ହେଇକିରି ଅଛି, ତାକୁ ଏଇ ଜାଗତିକ ଦୁଃଖ ଗୁଡାକ ଛୁଁନି। ଆମକୁ ଛୁଁଛି, ଆମକୁ ଛୁଁନି, ଆମକୁ ମାରି ବସୁଛି, ଦୁଃଖ ଗୁଡାକ ଆମକୁ ମାରି ବସୁଛନ୍ତି। ଆମେ ଯଦି ତା ଅବସ୍ଥାକୁ ପଳେଇବା, ଏ ଦୁଃଖ ଗୁଡାକ ଆମକୁ ଛୁଇଁବନି, ନିର୍ବିକାର ହେଇ ବସିଥିବା। ପ୍ରକୃତରେ ଆତ୍ମାର ଦୁଃଖ ନାହିଁ, ଦୁଃଖ ତାକୁ ଛୁଏ ନା, ଦୁଃଖ ତାକୁ ଅଭିଭୂତ କରେ ନା। ଆମର ଅଜ୍ଞାନ ବଣିଆରୁ ଦେହ ଯୋଉ ଦୁଃଖ ଗୁଡାକ ଜନ୍ମ କରୁଛି, ତା ଦେହରେ ବଳି ହଉଛି, ସେଟା ମୋର ମୋର ବୋଲି ସେ ଭାବୁଛି, ମୁଁ ଦୁଃଖୀ ମୁଁ ଦୁଃଖୀ, ମୁଁ ବୁଢା ମୁଁ ପିଲା ମୁଁ ଯୁବକ ମୁଁ ସୁନ୍ଦର ମୁଁ ଅସୁନ୍ଦର ମୁଁ ପାକୁଆ ହେଇଗଲି ମୋ ବାଳ ବାଛିଗଲା, ଏଗୁଡାକ ସବୁ ସେ ବିଚାର କରୁଛି। ତୋର ନୁହ, ଏଟା ଦେହ ତାର, ଏଟା ହବ ଏମିତି ଦେହଟା, ବୟସ ଅନୁସାରେ ଦେହ ଏମିତି ହବ, ସେତେବେଳେ କାହିଁ ଜାଣିଲୁ ତୁ ଦେହ ନୁହ, ୟା ଜନିତ ଦେହ ଜନିତ ଦୁଃଖ ଗୁଡାକ ତା ଦେହରେ ସଂଯୁକ୍ତ ହେଇଯାଉଛି, ବୁଝିଲୁ ନା। ସେ ଯୋଉ ଦେହ ଜନିତ ଦୁଃଖ ଗୁଡାକ ନିଜସ୍ୱ ଦୁଃଖ ନଥିବା ଆତ୍ମାରେ ସଂଯୁକ୍ତ ହେଇଯାଉଛି, ସେଇ ଦୁଃଖ ସଂଯୋଗତାକୁ ଆଡ଼େଇ ଦବାର ପୋଛି ଦବାର ଯୋଉ କୌଶଳ ତାକୁ ଯୋଗ କୁହାଯାଏ। ତଙ୍ଗ ବିଜାତ ଦୁଃଖ ସଂଯୋଗମ ବିଯୋଗମ, ଆତ୍ମରେ ଯୋଉ ଦେହ ଜନିତ ଦୁଃଖ ସଂଯୋଗ ହେଇଥିଲା ତାକୁ ପୁଣି ବିଯୋଗ କରିଦବା, ତା ଦେହରୁ କାଢ଼ିଦବା କୌଶଳକୁ ଯୋଗ କୁହାଯାଏ, ବୁଝିଲେ କି। ତଙ୍ଗ ବିଜାତ ଦୁଃଖ ସଂଯୋଗମ ବିଯୋଗମ, ତଙ୍ଗ ବିଜାତର ଛାଡ଼ି ଦିଅ, ତଙ୍ଗ ବିଜାତ ଭଲ କରି ବୁଝ, ଦୁଃଖ ସଂଯୋଗ ବିଯୋଗ ଏତିକି ଧର। ଦୁଃଖ ନଥିଲା, ଆତ୍ମାରେ ଦୁଃଖ ଥାଏ ନା, ଦୁଃଖ ସଂଯୁକ୍ତ ହେଲା, କୁଠୁ ଆସିଲା ନା, ଦେହ ଦେଲା, ଦେହ ଦୁଃଖ ଜନ୍ମ କରିକିରି ତାକୁ ଭୋଗେଇଲା, ତାକୁ ଭୋଗେଇଲା, ସେଇ ଭୋଗଟା କେମିତି ଦୂର ହେଇଯିବ। ଦେହ ଜନ୍ମ କରିବ, ମୋ ଦେହରେ ବୁଲିବ, ସେ ବୁଲି ହବନି, ସେ ଯୋଉ ବିଯୋଗଟାକୁ ଯୋଗ କୁହାଯାଏ। ଯୋଗ କହିଲେ ଦୁଃଖ ନଥିଲା, ସଂଯୁକ୍ତ ହେଲା, ପୁଣି ବିଯୁକ୍ତ କରାହେଲା ଯୋଗ ବଳରେ, ଆଉ ତାକୁ ଦୁଃଖ ଛୁଁନି। ଏଭଳିଆ ଯୋଉ ଅବସ୍ଥାଟା, ଏଇ ଅବସ୍ଥାରେ ତମ ପ୍ରକୃତ ଅବସ୍ଥା, ମାୟା ଦ୍ଵାରା ତୁମ ଦେହରେ ଦୁଃଖ ବୁଡ଼ି ହେଇଯାଉଛି, ୟାକୁ ବିଯୋଗ କରିବାର କୌଶଳ ହଉଛି ତାଙ୍କ ବିଦ୍ୟାତ ଦୁଃଖ ସଂଯୋଗ ବିଯୋଗ ଯୋଗ ସଂଗୀତମ ସାଙ୍ଗ ନିଶ୍ଚୟନ ଯୋଗତବ୍ୟ ସନିଶ୍ଚୟନ ଯୋଗତବ୍ୟ ଯୋଗ ନିର୍ବିର୍ଣ୍ଣ ଚେତ ସା। ଆହୋ ଅର୍ଜୁନ, ସନିଶ୍ଚୟନ ଯୋଗତବ୍ୟ, ଏ ଯୋଗଟା କେମିତି କରିବାକୁ ହୁଏ, ନିଶ୍ଚୟ କରି, କେମିତି ନିଶ୍ଚୟ କରିବ ନା, ଭଲ ସିଦ୍ଧ ଯୋଗୀ ଗୁରୁଙ୍କ ପାଖକୁ ଯିବ, ଯିଏ ଯୋଗରେ ସିଦ୍ଧି ଲାଭ କରିଛନ୍ତି, ତାଙ୍କ ନିକଟକୁ ଯାଇ ପଚାରିବ, ଆଜ୍ଞା ମୁଁ ଏଇ ସଂସାର ଦୁଃଖରୁ କେମିତି ଉଦ୍ଧାର ହେବି, ମୋର କିପରି ଯୋଗ ସିଦ୍ଧି ହବ। ସିଏ ତମକୁ ଯଦି ଉପଯୁକ୍ତ ମନେ କରିବେ, ସେ ତମକୁ ବତେଇ ଚାଲିବେ, ସେ ବତେଇ ଚାଲିବେ। ତେଣୁ ଗୁରୁ ମୁଖରୁ ଯୋଗ ସମ୍ବନ୍ଧୀୟ ସାଧନା ଗୁଡିକ ନିଶ୍ଚୟ କରି ବୁଝିପାରିଲେ ନା, ଖାଲି ଶାସ୍ତ୍ରରୁ ହବନି, ଶାସ୍ତ୍ରରେ ମଧ୍ୟ ଅଛି ଯେ ଶାସ୍ତ୍ର ପଢିକିରି ଯୋଗ ସାଧି ହବନି, ହେଲେ ଦି ଜଣ ଦରକାର ହଉଛି ଭଲ ଯୋଗ ସାଧନ କରିବା ପାଇଁ, ଦି ଜଣ, ଗୋଟେ ହଉଛନ୍ତି ଗୁରୁ, ଆଉ ଜଣେ ହଉଛନ୍ତି ଉତ୍ତର ସାଧକ। ଉତ୍ତର ସାଧକ ବୋଇଲେ କଣ ନା, ସେ ଗୁରୁଦେବଙ୍କ ପାଖକୁ ଯୋଉ ଆମେ ଯାଇ ପହଞ୍ଚିଲେ, ସେ ଗୁରୁଙ୍କ ପାଖରେ ପୂର୍ବରୁ ଗୋଟିଏ ଚେଲା ଥିଲା, ସେ 15-20 ବର୍ଷ ହେଲା ଯୋଗ ସାଧନ କରୁଛି, ବହୁତ ଆଗେଇ ଗଲାଣି, ଆମେ ତ ଏବେ ଯାଇକିରି ପହଞ୍ଚିଲେ, ସେ ଆଗେଇ ଗଲାଣି, ସେ ହଉଛି ଉତ୍ତର ସାଧକ, ସେ ପାଖରେ ରହିକିରି ବତେଇବ, ଗୁରୁଦେବ ମୁହଁରେ ଉପଦେଶ ଦେବେ, ତେବେ ଯାଇକିରି ଯୋଗ ସାଧନ ହବ। ତେଣୁ ନିଶ୍ଚୟ ନ ଗୁରୁ ମୁଖରୁ ଶାସ୍ତ୍ର ବାକ୍ୟରୁ
ଯୋଗ ବୋଇଲେ କଣ, କେମିତି ସାଧନ କରିବାକୁ ହୁଏ, ଏଗୁଡିକ ନିଶ୍ଚୟ କରି ନିର୍ଣ୍ଣୟ କରି ଠିକ କରି ପକ୍କା କରି ସନିଶ୍ଚୟନ ଯୁକ୍ତବ୍ୟଂ ଯୋଗ କରିବା ଉଚିତ। ଅର୍ଜୁନ ଯୋଗ ସାଧନ କରିବା ଉଚିତ, ଯୁକ୍ତବ୍ୟଂ ଯୋଗ ସାଧନ କରିବା ଉଚିତ। ସନିଶ୍ଚୟନ ସେ ଯୋଗକୁ ଗୁରୁମୁଖ ଓ ଶାସ୍ତ୍ର ବାକ୍ୟରେ ବୁଝି ଭଲ ରୂପେ ୟା କରିବାକୁ ହବ, ୟା କରିବାକୁ ହବ, ୟା କରିବାକୁ ହବ ନିଶ୍ଚିତ କରି ଯୁକ୍ତବ୍ୟଂ ଯେମିତି କର୍ତ୍ତବ୍ୟଂ କରିବା ଉଚିତ, ଦାତବ୍ୟଂ ଦବା ଉଚିତ। ଦାତବ୍ୟ ଚିକିତ୍ସା ନାହିଁ, ଦାନ କରିବା ଉଚିତ, ଯୁକ୍ତବ୍ୟଂ ଯୋଗ ସାଧନ କରିବା ଉଚିତ। ଭଗବାନ କହୁଛନ୍ତି ଏଟା ଉଚିତ, ଏଟା କରିବା ଠିକ, ଯୋଗ ସାଧନ କର, ଏଟା କରିବାକୁ ହବ। କିନ୍ତୁ ଆଗ ନିଶ୍ଚୟ କର ତମକୁ କଣ କରିବାକୁ ହବ। ଆଜ୍ଞା କେମିତି ନିଶ୍ଚୟ କରିବି, ଗୁରୁଦେବ ବତେଇବେ, ଶାସ୍ତ୍ରରେ ମଧ୍ୟ କିଛି କିଛି ଲେଖା ହେଇଛି, ସେ ଶାସ୍ତ୍ର ବାକ୍ୟ ଗୁଡିକ ଗୁରୁଦେବଙ୍କୁ ପଚାରିକି ବୁଝିବ କେମିତି କଣ ହବ, ସବୁ ନିଶ୍ଚୟ କରିବ। ସବୁ ନିଶ୍ଚୟ କଲା ପରେ ଯୋଗ ସାଧନ ଆରମ୍ଭ କରିବ, ଯୋଗ କରିବା ଉଚିତ ଏବଂ ନିର୍ବିଘ୍ନ ଚେତସା କରିବ। ମହାପ୍ରଭୁ ନିର୍ବିଘ୍ନ ଚେତସା ବୋଲି କଣ, ଯୋଗଟା ଟିକେ କଷ୍ଟ ଜିନିଷ, ଯୋଗଟା ଟିକେ କଷ୍ଟ ଜିନିଷ, ତେଣୁ ଟିକେ କ୍ଲେଶ ଆସୁଛି ବୋଲି ବିଚଳିତ ହେଇଯିବନି, ଧୈର୍ଯ୍ୟ ସହକାରେ କରିବ। ତଙ୍ଗ ବିଦ୍ୟାତ ଯୋଗ ସଙ୍ଗେ ତଙ୍ଗ ବିଦ୍ୟାତ ଦୁଃଖ ସଂଯୋଗ, ତଙ୍ଗ ବିଦ୍ୟାତ ଦୁଃଖ ସଂଯୋଗ ଯୋଗ ସଙ୍ଗୀତମ, ତଙ୍ଗ ବିଦ୍ୟାତ ଦୁଃଖ ସଂଯୋଗ ସେଟା ଅନୁସାର ହବନି, ବିଯୋଗ ଯୋଗ ସଙ୍ଗୀତମ ସନିଶ୍ଚୟନ ଯୋଗତବ୍ୟ ଯୋଗ ନିର୍ବିର୍ଣ୍ଣ ଚେତସା। ଏହି ପ୍ରକାର ଭାବରେ ଯୋଗ ସାଧନ କରିବା ଉଚିତ ବୋଲି ଭଗବାନ ତାଙ୍କର ମତ ବ୍ୟକ୍ତ କରୁଛନ୍ତି। ପରବର୍ତ୍ତୀ ଶ୍ଳୋକ ଆସନ୍ତାକାଲି ଆଲୋଚନା କରିବା, ଆଜି ଖାଲି ଟିକେ ଉଚ୍ଚାରଣ କରିଦେଇଥିବା। ସଂକଳ୍ପ ପ୍ରଭବାନ କାମାନ ତ୍ୟକ୍ତ୍ୱା ସର୍ବାନ ଅଶେଷତଃ ମନସ୍ୟୈବେନ୍ଦ୍ରିୟ ଗ୍ରାମଂ ବିନିୟମ୍ୟ ସମନ୍ତତଃ। ଏହି ଶ୍ଳୋକରେ ଭଗବାନ କଣ କହୁଛନ୍ତି, ଆସନ୍ତାକାଲି ଦେଖିବା। ଏଠି ତିନି ଚାରିଟା ଶ୍ଳୋକ ଟିକେ ଜଟିଳ ପଡିବ, ବେଶୀ ଜଟିଳ ନାହିଁ, ଏମିତିକା ବୁଝି ହେଇଯିବ, ବୁଝିବାକୁ ଚେଷ୍ଟା କଲେ ବୁଝି ହେଇଯିବ। ତେଣୁ ତ କହୁଛନ୍ତି ଭଗବାନ ଯେ ଅର୍ଜୁନ ଟିକେ ବୁଝ, ଏଟା ଟିକେ ମନୋଯୋଗ ନେଇକି ନ ଶୁଣିଲେ ବୁଝି ହବନି। କାଲି ଆଲୋଚନା କରିବା ଦୁଇ ଚାରି ଦିନ ପରେ, ତାପରେ ସହଜ ହେଇଯିବ। ଅର୍ଜୁନ ଏଠି ଗୋଟେ ପ୍ରଶ୍ନ ପଚାରିବେ, ଭଗବାନ ଯୋଗ ଉପରେ କେତୋଟି ସୁନ୍ଦର କଥା କହିବେ, ସେଗୁଡାକ ଆମକୁ ଆଉ ବେଶୀ କଷ୍ଟ ହବନି। ଏମିତି ହେଇକିରି ଆମର ଧ୍ୟାନ ଯୋଗ ଶେଷ ହବ, ଏତିକିର କଥା ଅଛି, ବିଶ୍ରାମ କରନ୍ତୁ। ଭଜନିତାଇ ଗୌରୁ ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ ଭଜନିତାଇ ଗୌରୁ ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ ଭଜନିତାଇ ଗୌରୁ ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ ଜପ ହରେ କୃଷ୍ଣ ହରେ ରାମ ଜପ ହରେ କୃଷ୍ଣ ହରେ ରାମ। ଶ୍ରୀ ଗୁରୁ ପ୍ରେମାନନ୍ଦ ନିତାଇ ଗୌରୁ ହରିବୋଲ ନିତାଇ
ଗୌରୁ ହରି ମୌଳ ନୃତାଇ ଗୌରୁ ହରି ମୌଳ।